ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ନା? ସେମିତି ଭଲରେ ଥାନ୍ତୁ। ଆସନ୍ତୁ, ଆଜି ଆଳୁଦମ କରି କରିବା। ଆମେ ଆଳୁଦମ କରି ପାଇଁ ଆମେ ଛୋଟ ଛୋଟ ଆଳୁ 8 ଖଣ୍ଡ ନେବା। ତାକୁ ସିଝେଇକି ଚୋପା କାଢ଼ିକି ରଖିଦେବା। ଆଳୁଦମ କରି ପାଇଁ ଆମେ ଛୋଟ ଟମାଟୋ 4 ଖଣ୍ଡ ନେବା। ମସଲା ପାଇଁ ଆମେ ନେବା ତେଜପତ୍ର କିଛି, ଅଦା, ରସୁଣ, ବଡ଼ ଇଲାଚି, ଛୋଟ ଇଲାଚି, ଲବଙ୍ଗ, ଗୁଜୁରାତି। ମସଲା ପାଇଁ ଆମେ ନେବା 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲଙ୍କାଗୁଣ୍ଡ, 1 ସ୍ପୁନ୍ ଗରମ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ, ବଡ଼ ପିଆଜ ଗୋଟେ, କଞ୍ଚା ଲଙ୍କା 3 ଖଣ୍ଡ କଟା। ତା ପାଇଁ ଏବେ ନେବା ଆଳୁଦମ କରି ପାଇଁ ଏବେ ଆମେ ସୋରିଷ ତେଲ 2 ଚାମଚ ପକାଇବା। ସେଥିରେ ଜିରା କିଛି ପକାଇବା। ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଏବେ ପକାଇକିରି ଟିକେ ଘାଣ୍ଟି ଦେବା। ଏବେ ତେଜପତ୍ର ଟିକେ ପକାଇକିରି ପୁଣି ସେଟାକୁ ଘାଣ୍ଟି ଦେବା। ମୁଁ କାଟି ରଖିଥିବା ଟମାଟୋକୁ ବାଟି ଦେଇଥିଲି। ଟମାଟୋ ବଟାଟାକୁ ଏବେ ମସଲାରେ ପକାଇଦେବା। ଟମାଟୋ ବଟାକୁ କିଛି ଅଳ୍ପ ସମୟ ପାଇଁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ରଖିଥିବା ମସଲା ଗୁଣ୍ଡ ଗୁଡ଼ିକ ଏକା ସାଥିରେ ପକାଇଦେବା। ପକାଇକି ପୁଣି ଟିକେ ଘାଣ୍ଟି ଦେବା। ଏବେ ମୁଁ ଆଳୁ ଗୁଡ଼ିକ ଚୋପା ଛଡ଼େଇକି ସିଝା ହେଇକି ରଖାଯାଇଥିଲା, ସେ ସବୁ ଆଳୁକୁ ଏବେ ଏଥିରେ ପକାଇକିରି ଘାଣ୍ଟି ଦେବା। ଘଣ୍ଟା ସରିଲା ପରେ ଏବେ ଆମେ ପାଣି ଗୋଟେ ହାଫ୍ କପ୍ ଦେଇଦେବା। ଟିକେ ଫୁଟିବା ପର୍ଯ୍ୟନ୍ତ ପ୍ଲେଟ୍ ଘୋଡ଼େଇକିରି ଛାଡ଼ିଦେବା। ଏବେ ଆମର ଫୁଟା ହେଇଗଲା। ଆଳୁ ଗୁଡ଼ିକ ମସଲା ଭେଦି ଯାଇଛି। ଏବେ ଆମର ଆଳୁଦମ ରେଡ଼ି ହେଇଗଲା। ଦେଖିଲେ, ଆଳୁଦମଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ ଆଉ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର।